ନମସ୍କାର ବନ୍ଧୁଗଣ। ଆଜିର ଏ ଭିଡ଼ିଓରେ ମୁଁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବିଷୟରେ କହିବାକୁ ଚାହୁଁଛି। ମୁଁ କାହିଁକି ଏଇ ମାନବୀୟ ସମ୍ବନ୍ଧଟାକୁ ବାଛିଲି କହିବା ପାଇଁ, କାରଣ ତାର ବହୁତ କିଛି କାରଣ। ସ୍ୱାମୀ ସ୍ତ୍ରୀର ସମ୍ବନ୍ଧରୁ ଅନ୍ୟ ସମସ୍ତ ସମ୍ବନ୍ଧ ସୃଷ୍ଟି ହୁଏ। ଯେତେବେଳେ ଗୋଟେ ଝିଅ ଆଉ ପୁଅ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି, ସେତେବେଳେ ବିଭିନ୍ନ ପ୍ରଥା ରହିଛି ଧର୍ମ ଅନୁସାରେ। ଆମର ହିନ୍ଦୁ ଧର୍ମ ଅନୁସାରେ 7ଟା ଫେରା ନେଉଛନ୍ତି, ନିଆଁ ଲଗେଇକି ହୋମ ଯଜ୍ଞ କରିକି ତାର ଚାରିପଟେ 7ଟା ଫେରା ନିଆହେଉଛି। ସେ 7ଟା ଥର ବୁଲିଲା ସମୟରେ ସ୍ୱାମୀ ସ୍ତ୍ରୀକୁ ବଚନ ଦିଏ ଆଉ ସ୍ତ୍ରୀ ସ୍ୱାମୀକୁ ବଚନ ଦିଏ। ତାକୁ 7ଟା ବଚନ ବୋଲି କୁହନ୍ତି। ଏସବୁ ବିଷୟରେ ଆପଣ ଫିଲ୍ମରେ ଦେଖୁଥିବେ। ଆଉ ବିବାହ ସମୟରେ ଖ୍ରୀଷ୍ଟିଆନ ଧର୍ମରେ ରହିଛି ଯେ ଚର୍ଚ୍ଚକୁ ଯାଇକି ଫାଦରଙ୍କ ସାମ୍ନାରେ ଜଣେ ଜଣଙ୍କୁ ରିଙ୍ଗ ପିନ୍ଧାନ୍ତି, ଆଉ ତାପରେ ସେଇଠି ବି ମ୍ୟାରେଜ ସେରିମନି ତାଙ୍କର ଧର୍ମ ଅନୁସାରେ ସେଇଟା ପାଳନ ହୁଏ। ମୁସଲମାନ ମାନଙ୍କର, ସେମାନଙ୍କର ଅଲଗା ଇଏ ରହିଛି। ସେମାନେ କାଜୀଙ୍କ ପାଖରେ ଯାଇ ସେଠି ସେମାନେ ବିବାହ କରନ୍ତି। କିନ୍ତୁ ଧର୍ମ ଯେକୌଣସି ଧର୍ମ ହେଇଥାଉ ନା କାହିଁକି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହିଁ ଅତି ମଧୁର ସମ୍ପର୍କ। ଆଉ ଭଗବାନଙ୍କ ପରେ ଯଦି କୌଣସି ସମ୍ପର୍କ ଆସେ, ସେଇଟା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବୋଲି ମୁଁ କହିବି। କାହିଁକି? ବିବାହ ହେଲା ପରେ ସ୍ୱାମୀ ସ୍ତ୍ରୀ ଯେଉଁ ଗୋଟେ ପରିବାରର ବନ୍ଧନରେ ବାନ୍ଧି ହୁଅନ୍ତି, ସେତେବେଳେ ସେଠୁ ଆଉ ଗୋଟେ ପରିବାର ସୃଷ୍ଟି ହୁଏ, ଆଉ ଗୋଟେ ଜୀବର ଜନ୍ମ ହୁଏ। ସନ୍ତାନ ରୂପରେ ପୁଅ ଝିଅ ଭାବରେ ଯେଉଁ ଜନ୍ମ ନିଅନ୍ତି, ସେଠୁ ସ୍ୱାମୀ ସ୍ତ୍ରୀର ଭୂମିକା ସେତେବେଳେ ପରିବର୍ତ୍ତନ ହୋଇଯାଏ, ମା ବାପାଙ୍କ ଭୂମିକା ପରିବର୍ତ୍ତନ ହୋଇଯାଏ। ଏମିତି ହେଇ ହେଇ ଆମର ପୁରା ଦେଖନ୍ତୁ, ଯେଉଁ ଜୀବଜଗତ ସୃଷ୍ଟି ହେଲା ପରେ ଯେଉଁ ମାନବ ସଭ୍ୟତା ସୃଷ୍ଟି ହେଇଛି, ଏଇ ବିବାହ ବନ୍ଧନରୁ ହିଁ ସୃଷ୍ଟି ହେଇଛି। ପୁଅ ଝିଅମାନେ ଫେରେ ବଡ଼ ହୁଅନ୍ତି, ବାପା ମା' ତାଙ୍କୁ ଲାଳନ ପାଳନ କରନ୍ତି। ସେମାନେ ଶିକ୍ଷା ଦୀକ୍ଷା ପାଇ ସେମାନେ ଫେରେ ଯେତେବେଳେ ବିବାହ ଯୋଗ୍ୟ ହୁଅନ୍ତି, ସେତେବେଳେ ଫେରେ ବାପା ମା' ତାଙ୍କୁ ବିବାହ କରନ୍ତି। ସେମାନେ ଫେରେ ଆଉ ଗୋଟେ ବିବାହ ବନ୍ଧନରେ ବାନ୍ଧି ଆଉ ଗୋଟେ ପରିବାର ସୃଷ୍ଟି କରନ୍ତି। ଏଇସବୁ ଯୁଗ ଯୁଗରୁ ଏ ପରମ୍ପରା ରହିଆସିଛି। କିନ୍ତୁ କେବେ ବି ଆମେ ଗୂଢ଼ ଭାବରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଷୟରେ ନା ନିଜେ ବୁଝିଛେ, ନା ସେଟାକୁ ନିଜେ କାର୍ଯ୍ୟକାରୀ କରୁଛେ ବା ଅନ୍ୟକୁ କହିଛେ। ଗୋଟେ ସ୍ୱାମୀ ଯେତେବେଳେ ଗୋଟେ ସ୍ତ୍ରୀଟି ତାଙ୍କ ଘରକୁ ଆସେ, ବହୁତ କିଛି ଆଶା, ଆକାଂକ୍ଷା, ବିଶ୍ୱାସ ଆଉ ସ୍ୱପ୍ନ ନେଇକି ଆସେ। କ'ଣ ନା, ମୁଁ ମୋର ବାପାଙ୍କ ପରିବାରରୁ ଯାଉଛି ମୋ ସ୍ୱାମୀଙ୍କ ପରିବାରକୁ, ସେ ସ୍ୱାମୀଙ୍କ ପରିବାରରେ ମୋର ସ୍ୱାମୀ ହିଁ ସବୁକିଛି, ତାଙ୍କେ ହିଁ ମୋତେ ତାଙ୍କର ପରିବାରର ଅନ୍ୟ ଲୋକମାନଙ୍କ ସାଙ୍ଗରେ ମିଶାଇବେ। କାରଣ ମୁଁ ତ ଅନ୍ୟ ଗୋଟେ ପରିବାରରେ ହସି ଖେଳି ବଡ଼ ହୋଇଥିଲି। ଏଇ ପରିବାରକୁ ଯେତେବେଳେ ଝିଅଟାକୁ ଆସେ, ସେ ବେଶୀ ତାର ଆଶା ଆଉ ବିଶ୍ୱାସ ତା ସ୍ୱାମୀ ଉପରେ ଥାଏ। ଯଦି ସ୍ୱାମୀ ତାକୁ ସାଥୀ ଭଳି ଦେଖିଲା, ତାକୁ ନିଜ ପରିବାର ଅନ୍ୟ ଲୋକମାନଙ୍କ ସାଙ୍ଗରେ ମିଶାଇଲା ଆଉ ପରିବାରଙ୍କୁ ବି ବୁଝେଇଲା ଯେ ଦେଖ, ଗୋଟେ ଝିଅଟି ବହୁତ ଗୁଡ଼ିଏ ଆଶା, ବିଶ୍ୱାସ ଆଉ ଆକାଂକ୍ଷା ନେଇକି ସେ ଆସିଥାଉଛି, ଆଉ ଆମେ ବି ତାକୁ ପରିବାରରେ ଗୋଟେ ଝିଅ ଭଳି ଦେଖ ବୋଲି ନିଜ ମାଆଙ୍କୁ ବୁଝେଇବା କଥା ସ୍ୱାମୀ, ଯେ ତୁ ଶାଶୁ ରୂପରେ ନ ରହି ମା' ରୂପରେ ଯେମିତି ମୋତେ ପାଳନ କରିଥିଲୁ, ମୋତେ ଯେମିତି ବିଶ୍ୱାସ କରିଥିଲୁ, ସ୍ନେହ ଦେଇଥିଲୁ, ଦୁନିଆରେ ମାଆଠୁ ବଳି ତ କିଏ ନାହିଁ। ଆଉ ତୁ ଯେଉଁ ଆସିଛି ସେ ଝିଅଟା ଆମ ଘରକୁ, ତାକୁ ବି ମାଆଙ୍କ ରୂପରେ ଦେଖିବାକୁ ପଡ଼ିବ ବୋଲି ସ୍ୱାମୀ ହିଁ ବୁଝେଇବା କଥା ନିଜ ମାଆଙ୍କୁ। କାରଣ ଶାଶୁମାନେ ସାଧାରଣତଃ ଟିକେ ପରମ୍ପରାବାଦୀ, ରୂଢ଼ିବାଦୀ। ସେମାନେ ନିଜ ଶାଶୁ ଦ୍ୱାରା ଟର୍ଚର ହେଇଥାନ୍ତି। ତ ସେମାନେ ଭାବନ୍ତି ଯେ ଆଉ ଗୋଟେ ଝିଅ ଆସିଲେ ମୁଁ ସେ ରାଗଟା ସୁଝେଇବି। ଏଇ ପରମ୍ପରା ତ ଲାଗି ଆସିଛି ଆଜିକାଲି। ତ ଶାଶୁ କେବେ ବି ନିଜ ଝିଅକୁ, ନିଜ ଶାଶୁ ବୋହୂକୁ ଝିଅ ବୋଲି ଦେଖେନି। ସେ ସବୁବେଳେ ସିଏ ପାଇଥିବା ଅନ୍ୟାୟ, ସିଏ ପାଇଥିବା ଜୁଲୁମ, ଯେଉଁ ଅତ୍ୟାଚାର ପାଇଥିଲା ଯେତେବେଳେ ସେ ନୂଆରେ ବାହା ହେଇକିରି ଆସିଥିଲା, ନିଜର ଶାଶୁ, ନଣନ୍ଦ, ଦିଅର, ସ୍ୱାମୀଠୁ ଯାହା ସବୁ ପାଇକି ଆସିଥିଲା, ସେଇଟା ସେ ସୁଝିବାକୁ ଚେଷ୍ଟା କରେ। ସେ କେବେ ବି ଭାବିବନି ଯେ ଆରେ ମୋ ଜୀବନଟା ତ ବର୍ବାଦ ହେଇଗଲା, ଯେଉଁ ଝିଅଟା ଆସୁଛି ମୁଁ ଆଉ କାହିଁକି ଏ ଝିଅର ଜୀବନଟାକୁ ବର୍ବାଦ କରିବାକୁ ଦେବି। ମୁଁ ଆକୁ ଝିଅ ଭଳି ଦେଖିଲେ ହିଁ ମୋତେ ଧର୍ମ ରାସ୍ତା ଦେଖେଇବ ବା ଭଗବାନ ମୋତେ ସଦ୍ବୁଦ୍ଧି ଦେଲେ ମୁଁ ଯେ ଦୁନିଆକୁ ଶିଖେଇ ପାରିବି ଯେ ନାଇଁ ନାଇଁ ନାଇଁ, ମୋ ପରିବାର ଯେତେବେଳେ ମୁଁ ବାହା ହେଇକି ଆସିଲି, ମୋ ସ୍ୱାମୀର ପରିବାର ମୋତେ ବହୁତ ନିର୍ଯାତନା ଦେଇଥିଲେ, ଆଉ ତୁ ତୋତେ ମୁଁ ସେ ନିର୍ଯାତନା ଦେବିନି, ମୁଁ ସ୍ନେହ ଦୃଷ୍ଟିରେ ଦେଖିବି ବୋଲି ତାକୁ ଯଦି ଝିଅ ଦୃଷ୍ଟିରେ ଦେଖିଥାନ୍ତା ତାର ଶାଶୁ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଥାନ୍ତା, ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା। ତାପରେ ସ୍ୱାମୀ ବୁଝେଇଥାନ୍ତା ନିଜ ବାପାକୁ ଯେ ବାପା, ଆମ ଘରେ ଯେଉଁ ଝିଅ ଗୋଟେ ଅଛି କି ଝିଅ ନଥିଲା, ଏଇ ଦେଖନ୍ତୁ ଏ ଗୋଟେ ଝିଅ ଆସିଛି ଗୋଟେ ଅନ୍ୟ ପରିବାରରୁ, ତାକୁ ଆମେ ତା ଜୀବନଟାକୁ ହସ ଖୁସିରେ ଭରିଦେବା, ଯାହାଫଳରେ ସିଏ ତାର ଗୋଟେ ପରିବାରରୁ ଯେଉଁ ଛାଡ଼ିକିରି ଆସିଛି ସେ ଦୁଃଖ ତ ସେ ଭୁଲିବ। କାରଣ ଗୋଟେ ଝିଅ 20 ବର୍ଷ ଧରି ବା 25 ବର୍ଷ ଧରି ଗୋଟେ ନିଜର ବାପା ମା ପାଖରେ, ଭାଇ ଭଉଣୀ ପାଖରେ ବଢ଼ି ଆସିଥାଏ, ସିଏ ଯେତେବେଳେ ପରିବାର ଛାଡ଼ିକି ଏଠାକୁ ଆସେ ସେତେବେଳେ ସେ ବହୁତ ଅନସିକ୍ୟୁର ଫିଲ୍ କରେ। ସେ ସେତେବେଳକୁ ବହୁତ କିଛି ତାର ମନରେ ଭାବନା, ଭୟ, ଆକାଂକ୍ଷା, ଆଶା ସବୁ ଥାଏ। ଯେତେବେଳେ ସେ ଦେଖେ ଯଦି ସ୍ୱାମୀ ପରିବାର ଭଲ, ତାର ବାପା ମା ଭଲ, ତାର ଭାଇ ଭଉଣୀମାନେ ଭଲ, ଆଗକୁ ପରିବାରର ଲୋକ ଭଳିଆ ଦେଖୁଛନ୍ତି, ସେତେବେଳେ ତାର ଜୀବନ ତ ଗଦଗଦ ହୋଇ ସୁଖମୟ ହୋଇଯିବ। ସେ ଅନ୍ୟମାନଙ୍କ ଜୀବନକୁ ବି ଆନନ୍ଦରେ ଭରିଦେବ। କିନ୍ତୁ ଯେତେବେଳେ ଗୋଟେ ଝିଅକୁ ତାର ଶାଶୁ ଶ୍ୱଶୁର, ସ୍ୱାମୀ କି ତାର ଦିଅର ନଣନ୍ଦ ଦୁଃଖ ଦିଅନ୍ତି ପଇସା ପାଇଁ, ତୋ ଘରୁ ଯା ପଇସା ଆଣିବୁ, ନହେଲେ ବାଡ଼େଇବୁ, ହାଣିବୁ, ପିଟିବୁ, ମାରିବୁ କହନ୍ତି, ଆଉ ସେ ଜିନିଷ କରିବି ଦିଅନ୍ତି ତା ସାଙ୍ଗରେ, ସେତେବେଳେ ତାଙ୍କର ଜୀବନ ଛାରଖାର ତ ହେଇଯାଏ, ସେ ଝିଅ ଜୀବନ ବି ବର୍ବାଦ ହେଇଯାଏ। ତାହେଲେ ଆମେ ଅନ୍ୟକୁ କାହିଁକି ନିନ୍ଦା କରିବା? ନିଜେ ତ ନିଜ ପରିବାର ଭିତରେ ଆମେ ଜଣେ ଜଣଙ୍କର ଶତ୍ରୁ। ମାନବିକତାର ଶତ୍ରୁ ଅର୍ଥ ଆପଣ ସମାଜର ଶତ୍ରୁ। ସେ ଶାଶୁର ସ୍ନେହ ପଣିଆ କୁଆଡ଼େ ଗଲା? ନିଜ ଝିଅକୁ ଦେଖିଲେ ବା ନିଜ ଝିଅ ଯଦି ଶାଶୁଘରକୁ ଯାଇଥିବ, ସିଏ ଯଦି ସ୍ୱାମୀ ଆଉ ତାର ପରିବାର ଲୋକମାନେ ଦୁଃଖ ଦିଅନ୍ତି, ସିଏ ସେତେବେଳେ ତାର ମନ ଏକଦମ ଆନ୍ଦୋଳନ କରି ଉଠେ, ଏ ମୋ ଝିଅକୁ ଏମିତି କରୁଛନ୍ତି, ସେମିତି କରୁଛନ୍ତି, ସେମାନେ ଅନ୍ୟାୟ ଲୋକ। କିନ୍ତୁ ସେଇ ମା ଶାଶୁ ରୂପରେ ଗୋଟେ ଝିଅଟାକୁ ଆସିଲେ ସଜା ଦିଏ, ତାକୁ ତାର ରାଗ ସୁଝିବାକୁ ଚେଷ୍ଟା କରେ, ସିଏ ଯେଉଁ ପାଇଥିଲା ବିଗତ ଜୀବନରେ। ଏତେ କ'ଣ ଶାଶୁର କିଛି ଇଏ ନାହିଁ? ସିଏ ତ ନିଜେ ଅନ୍ୟାୟ, ସିଏ କାହିଁକି କହିବ ଭଗବାନଙ୍କୁ ଦୋଷ ଦେବ? ତାହେଲେ ପରିବାରରୁ ହିଁ ଗ୍ରାମ ସୃଷ୍ଟି ହୁଏ, ପରିବାରରୁ ଗ୍ରାମ, ଗ୍ରାମରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଆଉ ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ ଦେଶ, ଆଉ ଦେଶକୁ ନେଇ ପୃଥିବୀ। ସେଇଥି ଯୋଗୁଁ ହିଁ ବନ୍ଧୁଗଣ ବସୁଧୈବ କୁଟୁମ୍ବକମ୍ କୁହାଯାଇଛି, ଅର୍ଥାତ୍ ପୁରା ବିଶ୍ୱ ଗୋଟେ ପରିବାର। ଯଦି ଆମେ ନିଜର ପରିବାରଟାକୁ ହିଁ ପରିବାର ବୋଲି ଭାବୁନେ, ଶାଶୁ ଯଦି ଝିଅଟାକୁ ନିଜର ବୋଲି ଭାବୁଛି, ଆସିଥିବା ବୋହୂଟାକୁ ନିଜର ବୋଲି ଭାବୁନି, ତାହେଲେ ଆପଣ କାହିଁକି କହିବେ ଦେଶର ଦୁର୍ନୀତି ହେଇଗଲା? ନିଜ ପରିବାରରେ ତ ଦୁର୍ନୀତି। ଦୁର୍ନୀତିର ପରିଭାଷାକୁ ଆମେ ବଦଳାଇବାକୁ ପଡ଼ିବ। ଆମେ ନିଜେ ବୁଝିବାକୁ ପଡ଼ିବ ଦୁର୍ନୀତି କ'ଣ। ନୀତିର ବିରୁଦ୍ଧରେ ଗଲେ ତାକୁ ଦୁର୍ନୀତି କୁହାଯାଏ। ହେଲେ ସେ ଆର୍ଥିକ ଦୁର୍ନୀତି, ଯଦି କାହାର ପଇସା ଚୋରେଇବା କି କାହାକୁ ଠକିକିରି ପଇସା ନେବା କି ଲାଞ୍ଚ ନେବା, ସେଇଟା ଆର୍ଥିକ ଦୁର୍ନୀତି। ବର୍ତ୍ତମାନ ମାନବିକତାର ଦୁର୍ନୀତି ହେଉଛି ଏଠି, ନୀତିର ବିରୁଦ୍ଧରେ ଯାଉଛି, ମାନବିକତାର ବିରୁଦ୍ଧରେ ଯାଉଛି। ଯଦି ଶାଶୁର ଅତ୍ୟାଚାର କରେ, ଶ୍ୱଶୁର ଅତ୍ୟାଚାର କରେ ଗୋଟେ ବୋହୂକୁ, ଆଉ ସେଇଟା କ'ଣ ଦୁର୍ନୀତି ନୁହଁ? ହେଲେ ଆମେ କାହିଁକି ଭୁଲି ଯାଉଛେ? ଦେଶର ଦୁର୍ନୀତି ଚାଲିଛି ବୋଲି କାହିଁକି କହୁଛେ? କ'ଣ ପରିବାରରେ ଦୁର୍ନୀତି ଚାଲିନି? ପ୍ରତ୍ୟେକ ପରିବାରରେ ଦୁର୍ନୀତି ଚାଲିଛି। ବର୍ତ୍ତମାନ ମୁଁ ଆସିବି ସ୍ତ୍ରୀ ପାଇଁ। ସ୍ତ୍ରୀ ଯେମିତି ଆଶା ଆକାଂକ୍ଷା ନେଇକିରି ଆସିଥାଉଛି, ସେମିତି ସ୍ୱାମୀ ବି ନିଜର କେତେ ଆଶା ଆକାଂକ୍ଷା ନେଇ ଆସୁଥାଉଛି ଯେ ଗୋଟେ ଝିଅ ମିଳିଲେ ମୁଁ ତା ସହିତ ଘର ସଂସାର କରିବି, ଆଉ ସିଏ ମୋ ମା ବାପାକୁ ପଚାରିବ, ସେଠି ଯିଏ ସେ ଯେମିତି ବ୍ୟବହାର ଦେଖାଉଥିଲା ତା ମା ବାପାକୁ, ଏଠି ବି ମୋ ବାପା ମାଆଙ୍କୁ ସେମିତି ବ୍ୟବହାର ଦେଖେଇବ। ନିଜ ଭାଇ ଭଉଣୀକୁ ସେଠି ଯେମିତି ଦେଖୁଥିଲା, ଏଠି ନଣନ୍ଦ ଦିଅରକୁ ସେମିତି ଭାଇ ଭଳି ଭାବିବ। ଏଇ ଆଶା ସ୍ୱାମୀ ମନରେ ବି ଥାଉଛି। ଯେମିତି ମୁଁ ଆପଣଙ୍କୁ କହିଲି, ସ୍ତ୍ରୀ କିଛି ଭାବନା ନେଇକିରି ଝିଅ ରୂପରେ ଯେଉଁ ଆସିଥାଉଛି, ଝିଅରୁ ପରିବର୍ତ୍ତନ ହେଇକି ଯେଉଁ ସ୍ତ୍ରୀ ରୂପରେ ଆସିଥାଉଛି, ସିଏ ଯେମିତି ଆଶା ଆକାଂକ୍ଷା ଭାବନା ନେଇକି ଆସିଥାଉଛି, ଗୋଟେ ପୁରୁଷ ଲୋକ ବି ପ୍ରଥମେ ପୁଅ ହେଇକିରି ହିଁ ଥିଲା, ଗୋଟେ ପରିବାରରେ ସ୍ନେହ ପାଉଥିଲା। ଯେତେବେଳେ ଗୋଟେ ଝିଅ ଆସୁଛି, ସେତେବେଳେ ଇଏ ସ୍ୱାମୀ ରୂପରେ ପରିବର୍ତ୍ତନ ହେଇଯାଉଛି, ପୁଅଟା ସ୍ୱାମୀ ହେଇଯାଉଛି। କାରଣ ଦୁନିଆଟା ତ ଗୋଟେ ରଙ୍ଗମଞ୍ଚ। ସେ ରଙ୍ଗମଞ୍ଚରେ ବିଭିନ୍ନ ପ୍ରକାର ଭୂମିକା ଆମକୁ ନିଭାଇବାକୁ ହେଉଛି। ପ୍ରଥମେ ପୁଅ ରୂପର ଭୂମିକାରେ ଥିଲେ, ବର୍ତ୍ତମାନ ସ୍ୱାମୀ ରୂପର ଭୂମିକାରେ ଆସୁଛି ଗୋଟେ ପୁରୁଷ ଲୋକ ମ୍ୟାରେଜ୍ ହେଲା ପରେ ବା ବିବାହ ବନ୍ଧନରେ ବାନ୍ଧି ହେଲା ପରେ। ସେତେବେଳେ କ'ଣ ଝିଅ ଅନ୍ୟାୟ କରୁନି? କେଉଁଠି ପୁଅ ଅନ୍ୟାୟ କରୁଛି ତ କେଉଁଠି ଝିଅ ଅନ୍ୟାୟ କରୁଛି। ଝିଅ ବି ଅନ୍ୟାୟ କରେ। ସେ ଖାଲି ଭାବେ, ମୁଁ ଯେମିତି ମୋ ସ୍ନେହ ପାଇଥିଲି ମୋର ବାପା ମା ଘରେ, ମୋତେ ଶାଶୁ ଶ୍ୱଶୁର ମାନେ ସେମିତି କାହିଁକି ସ୍ନେହ ଦେଉନାହାନ୍ତି? ମୋର ନଣନ୍ଦ ଦିଅର ମାନେ କାହିଁକି ମୋର ଭାଇ ଭଉଣୀ ଭଳି ହେଉନାହାନ୍ତି? କିନ୍ତୁ ସିଏ କିଛି ଦେବାର ଶିଖିନି। ସିଏ ଯଦି ସ୍ନେହ ଦେଇଥାନ୍ତା, ସିଏ ଯଦି ଏମାନେ କିଛି ଭୁଲ କଲେ ସେସବୁ କ୍ଷମା କରିକିରି, ନାଇଁ ନାଇଁ, ଏମାନେ ହେଲେ ମୋର ଗୋଟେ ପରିବାର, ମୋର ଯେମିତି ମୋର ମା ଘରଟା ଗୋଟେ ପରିବାର, ମୋର ଶାଶୁ ଘରଟା ବି ଗୋଟେ ପରିବାର, ମୋ ଶାଶୁକୁ ମୁଁ ମା ଭଳିଆ ଦେଖିବି। ସିଏ ହୁଏତ ସିଏ କ'ଣ ଭାବିକିରି, ପୁରୁଣା କାଳିଆ ଲୋକ ତ ସିଏ, ତାର ଜେନେରେସନ୍ ଗେପ୍ ରହିଯାଉଛି, ସିଏ ମନର କ'ଣ ଅନ୍ଧବିଶ୍ୱାସ ହେଇଥିବ କି ତା ଶାଶୁଠୁ କ'ଣ ଦୁଃଖ ପାଇଲା ବୋଲି ମୋତେ ଦୁଃଖ ଦେଉଥିବ। କିନ୍ତୁ ମୁଁ ତାକୁ ଦୁଃଖ ଦେବିନି। ମୁଁ ତାକୁ ମା ଭଳିଆ ହିଁ ଦେଖିବି। ମୋ ସ୍ୱାମୀ ଯେମିତି ତାକୁ ମା ଭଳିଆ ସ୍ନେହ କରନ୍ତି, ମୁଁ ବି ତାକୁ ମା ଭଳିଆ ହିଁ ସ୍ନେହ କରିବି। ଯଦି ଏହା ଭାବିଥାନ୍ତା, ତାହେଲେ ବି ତ ହେଇଥାନ୍ତା ଆଗା। ଆମେ ସେ ଦିଗଟାକୁ ବି କେବେ ଭାବୁନେ। ଯେମିତି ସ୍ତ୍ରୀର ଆଶା ରହିଛି, ସେମିତି ସ୍ୱାମୀର ବି ତ ଆଶା ରହିଛି। ପରିବାରଟା ଫାଟିଯାଏ ଯେତେବେଳେ ଗୋଟେ ଝିଅ ଆସେ। ଶିକ୍ଷିତ ଝିଅ ବୋଲି କହୁଛନ୍ତି, କିନ୍ତୁ ଅର୍ଦ୍ଧ ଶିକ୍ଷିତ ଝିଅ ହିଁ ଯେଉଁ ଝିଅମାନେ ଆସନ୍ତି, ଗ୍ରାଜୁଏସନ୍ ପଢ଼ିଥିଲେ କ'ଣ ହେବ, ସେମାନଙ୍କୁ ସ୍କୁଲରେ ଉଚିତ ଶିକ୍ଷା ଦିଆଯାଇନଥାଏ। ଯେମିତି ପୁଅକୁ ବି ଉଚିତ ଶିକ୍ଷା ସ୍କୁଲରେ ମିଳିନଥାଏ କି ପରିବାରରେ ମିଳିନଥାଏ, ସେମିତି ଗୋଟେ ଝିଅକୁ ବି ସେମିତି ଉଚିତ ଶିକ୍ଷା ଦୀକ୍ଷା ମିଳିନଥାଏ। ତାହେଲେ ସିଏ ଗଣ୍ଡେ ଆଶା ନେଇକିରି ଆସେ, ଆକାଂକ୍ଷା ନେଇକିରି ଆସେ, କିନ୍ତୁ କୌଣସି ତ୍ୟାଗ ଗୁଣ ନେଇକି ଆସେନି। କିଛି ଦେବାର ଶିଖିକି ଆଉ ଶିଖିକିରି ଆସେନି, ନେବା ପାଇଁ ହିଁ ଆସିଥାଏ। କାରଣ ଖାଲି ପଇସା ଟଙ୍କା ତ ଦେବା ନେବାର ନଥାଏ, ସ୍ନେହ ବି ଦେବାର ଥାଏ, ସ୍ନେହ ବି ନେବାର ଥାଏ। ସିଏ ଯଦି ସ୍ନେହ ପାଇବାର ଇଚ୍ଛା, ସ୍ନେହ ନେବାର ଇଚ୍ଛା, ସ୍ନେହ ତ ତାକୁ ବି ଦେବାକୁ ପଡ଼ିବ। ହେଲେ ସିଏ ଯଦି ବ୍ରଡ଼ ମାଇଣ୍ଡ ହେଇଥାନ୍ତା, ସିଏ ବି ଯଦି ଭାବିଥାନ୍ତା, ନାଇଁ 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 ନାଇଁ, ମୋତେ ମନର ଅତ୍ୟାଚାର କଲେ ସେମାନେ, ସେମାନଙ୍କର କ'ଣ ଭାବିକିରି ଅତ୍ୟାଚାର କରୁଛନ୍ତି, ମୁଁ ପରିବର୍ତ୍ତନ ହୋଇଯିବି, ମୁଁ ସେମାନଙ୍କୁ ସ୍ନେହ ଦେବି, ମୁଁ ତ୍ୟାଗ କରିବି, ମୁଁ ତ୍ୟାଗ କଲେ ହୁଏତ ସେମାନେ ଶିକ୍ଷା କରିଯିବେ, ତାଙ୍କେ ଆଉ ମୋତେ ଏତେ ଖରାପ ଭାବିବେନି କି ସେମାନେ ମୋତେ ଆଉ ଘୃଣା କରିବେନି। ଯଦି ଝିଅ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ସେମାନଙ୍କର ସେବା କରିଥାନ୍ତା ବୋଲି ବି ତ ହେଇଥାନ୍ତା, ବୋଲି ବି ସେମାନଙ୍କର ମନ ପରିବର୍ତ୍ତନ ହୋଇଥାନ୍ତା। କାରଣ ଗାନ୍ଧିଜୀ କହିଛନ୍ତି, ହୃଦୟ ପରିବର୍ତ୍ତନ ବହୁତ ଜରୁରୀ। ଆମେ ଜଣେ ଆମକୁ ଶତ୍ରୁତା କରୁଛି, ଆମେ ଶତ୍ରୁତା କରିବାନି ତା ସାଙ୍ଗରେ, ଆମେ ତାକୁ ମିତ୍ର ରୂପରେ ଦେଖିବା। କ'ଣ ପାଇଁ ମିତ୍ର ଦେଖିବେ? ଆରେ, ଶତ୍ରୁ ଶତ୍ରୁତାକୁ କ୍ରିଏଟ୍ କରେ, ଯେମିତିକି ହିଂସା ହିଂସାକୁ କ୍ରିଏଟ୍ କରେ। ହିଂସା କେବେ ହେଲେ ହିଂସାରେ ବନ୍ଦ ହୋଇପାରିବନି। ହିଂସାର ମେନ୍ ଔଷଧ, ମେନ୍ ଅସ୍ତ୍ର ହେଉଛି ଅହିଂସା। ସେମିତି ଦବା ବି ଗୋଟେ ବଡ଼ ଜିନିଷ। ନବାଟା ହିଁ ଆମେ ଆନନ୍ଦ ବୋଲି ଭାବୁଛେ, ଦବାରେ ବି ଆନନ୍ଦ ଥାଏ। ସ୍ନେହ ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ସମ୍ମାନ ନ ପାଆନ୍ତୁ, ଆପଣ ଥରେ ଦେଇକି ଦେଖନ୍ତୁ। ଯଦି ଗୋଟେ ଲୋକ ଆପଣ ସମ୍ମାନ ଦେଇଛନ୍ତି, ସ୍ନେହ ଦେଇଛନ୍ତି, ସିଏ ସମ୍ମାନ ଆଉ ସ୍ନେହ ଦେଲାନି, ଅନୁତାପ କରିବ ସିଏ ଦିନେ ନା ଦିନେ। ଆରେ, ସେ ଲୋକଟା ତ ମୋତେ ଭଲ ବ୍ୟବହାର ଦେଖାଉଥିଲା, ମୋତେ ସମ୍ମାନ ଦେଉଥିଲା, ମୁଁ ବି ଦେବାର ଥିଲା ବୋଲି ସେ ନିଶ୍ଚିତ ଭାବରେ ଗିଲ୍ଟି ଫିଲିଂ କରିବ। ଗିଲ୍ଟି ଫିଲିଂ କରିବାଟା ହିଁ ବହୁତ ବଡ଼ ଜିନିଷ। ସେଇଟା ହିଁ ଯେଉଁ ଅନୁତାପ କୁହାଯାଏ, ତାକୁ ହିଁ କୁହାଯାଏ। ଅନୁତାପ କଲେ ପାପ ଲାଘବ ହୋଇଯାଏ ବୋଲି କୁହାଯାଏ, ପାପ ଧୋଇ ହେଇଯାଏ ବୋଲି କୁହାଯାଏ। ଯେଉଁ ପର୍ଯ୍ୟନ୍ତ ଆମେ ଅନୁତାପ କରୁନଥିବା, ନିଜ ପାପକୁ ଘୋଡ଼େଇ ଚାଲିଥିବା ଆଉ ମୁଁ ଭଲ କରୁଛି ବୋଲି କହୁଥିବା, ଭାବୁଥିବା ଆଉ କରୁଥିବା ବି ସେମିତି, ତାହେଲେ ପାପ ତ ଚାଲି ହିଁ ଥିବ। ପାପର ଅନ୍ତ ନାହିଁ। ପାପଟାକୁ ଧର୍ମ ଦ୍ୱାରା କ୍ଷୟ ହେଇ କରିପାରିବ, ଆଉ କିଛି କ୍ଷୟ ହେଇପାରିବନି। ଆଉ ମିଥ୍ୟାଟାକୁ ସତ୍ୟ ଦ୍ୱାରା ହିଁ କାଟି ହେବ। ଅହିଂସାଟା, ହିଂସାକୁ ଅହିଂସା ଦ୍ୱାରା ହିଁ କାଟି ହେବ। ସେଇ ଯୋଗୁଁ ମୁଁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛି ଯେ ରାମାୟଣ କି ମହାଭାରତରେ କ'ଣ ଲେଖା ହେଇଛି, ତାର ଆକ୍ଷରିକ ଅର୍ଥ ଆପଣ ବୁଝୁଛନ୍ତି, ତାର ଭାବାର୍ଥ, ତାର ମର୍ମ ବୁଝୁନାହାନ୍ତି। ରାମାୟଣରେ ରାବଣକୁ ବଧ କରାହେଇନଥିଲା, ଦୁର୍ଗୁଣକୁ ବଧ କରାହେଇଥିଲା। ତା ପାଖରେ ଥିବା ରାକ୍ଷସ ଗୁଣକୁ ବଧ କରାହେଇଥିଲା। ରାମଚନ୍ଦ୍ର ଜିତି ନଥିଲେ। ରାମଚନ୍ଦ୍ରଙ୍କର ଚରିତ୍ରରେ ଥିବା ସତ୍ୟ, ସମ୍ମାନ ଦେବା, ପିତୃଭକ୍ତ ହେବା, ମାତୃଭକ୍ତ ହେବା, ପରିବାର ସମସ୍ତଙ୍କୁ ଭଲ ପାଇବା, ସେଇ ଗୁଣଟାର ବିଜୟ ହୋଇଥିଲା। ସେଇ କଥା ତ ମୁଁ ପରେ କେତେବେଳେ ଡିସ୍କସନ୍ ନିଶ୍ଚିତ ଭାବରେ କରିବି। ବର୍ତ୍ତମାନ ସ୍ୱାମୀ ସ୍ତ୍ରୀର ସମ୍ପର୍କର ବହୁତ କିଛି କଥା ଆହୁରି କହିବାକୁ ଅଛି। ଗୋଟିଏ ଭିଡ଼ିଓରେ କହିଲେ ତ ଆପଣମାନେ ଦେଖିବେନି, ବୋର୍ ହୋଇଯିବେ, ବନ୍ଦ କରିଦେବେ। ସେ ଯୋଗୁଁ ମୁଁ ଏଠାରେ ରହୁଛି। ଫେର ଆସନ୍ତା ଭିଡ଼ିଓରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଷୟରେ କହିବି। ଆପଣମାନେ ନିଶ୍ଚିତ ଦେଖିବେ ବୋଲି ମୋର ଆଶା ତଥା ବିଶ୍ୱାସ। ନମସ୍କାର।